କାଠ ବୋଝେଇ କରି ଚୋରାରେ ଚାଲାଣ ହେଉଥିବା ଏକ କାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିବା ସହିତ ତିନି ଅଭିଯୁକ୍ତକୁ ଗିରଫ କରିଛି ଉଦଳା ବନ ବିଭାଗ। ଚୋରା କାଠ ଚାଲାଣ ହେଉଥିବା ବନ ବିଭାଗ ଖବର ପାଇବା ପରେ ଉଦଳା ବନ ବିଭାଗ କର୍ମଚାରୀ ଅମ୍ବିକା ଦେଇପୁର ରାସ୍ତାରେ ପେଟ୍ରୋଲିଂକୁ କଡ଼ାକଡ଼ି କରିଥିଲେ। ସେହି ସମୟରେ ବାଲେଶ୍ୱର ଜିଲ୍ଲାକୁ ଚୋରାରେ ଚାଲାଣ ହେଉଥିବା ଏକ କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ଅମ୍ବିକା ଦେଇପୁର ରାସ୍ତାରେ ଆସୁଥିବାର ଦେଖି ଗାଡ଼ିକୁ ଅଟକାଇଥିଲେ। ପରେ କାଠ ଚୋରା ଚାଲାଣ ହେଉଥିବା ଜାଣିପାରି କାଠ ସହିତ ଗାଡ଼ିକୁ ଜବତ କରିବା ସହିତ ଚୋରା କାଠ ଚାଲାଣ କରୁଥିବା ତିନି ଜଣଙ୍କୁ ବନ ବିଭାଗ ଗିରଫ କରିଛି। ଗିରଫ ତିନି ଜଣ ଅଭିଯୁକ୍ତ ହେଲେ ବାଲେଶ୍ୱର ଜିଲ୍ଲା ମରେଇ ଗାଁର ମୁରଲୀ ପାତ୍ର, ବାବୁ ସିଂ ଏବଂ କାକୁବୁରେଇ ଗ୍ରାମର ମହେଶ୍ୱର ହାତୀ ବୋଲି ଜଣାପଡ଼ିଛି। ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ପ୍ରକାଶ କରିଛି। ତେବେ ବନ ବିଭାଗକୁ କିଛି ଦିନ ହେବ ଆକ୍ସନ ମୁଡ଼ରେ ଦେଖିବାକୁ ମିଳୁଛି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏ1 ଓଡ଼ିଶା।